ହ୍ୟାଲୋ ସାଙ୍ଗମାନେ, welcome and welcome back to my channel। ତ ଏଠି ମୁଁ ପଖାଳ ଗଣ୍ଡେ ବାଡ଼େଇ ଇନଷ୍ଟାଗ୍ରାମ ପାଇଁ ଥେଇ ଥେଇ ହେଇ ତାପରେ ଗଲୁ ଫେରି ଆମେ ଆମ୍ବର ଗୋଟେ ବ୍ଲଗ୍ କରିବାକୁ, ଯେହେତୁ ଆମର ଆମ୍ବ ତୋଳା ହେଉଥିଲା। ତାପରେ କାଇଁଚ ସେଠି ଦେଖିଲୁ। କାଇଁଚ ଏଇଟାକୁ କ'ଣ କରନ୍ତି? ମାଳି କରନ୍ତି। ଆଉ ଏଇ ଫୁଲେଇକି ଦେଖୁନ, ଆମ୍ବ ସହିତ ବି ସେଲ୍ଫି ନେବାକୁ ଛାଡ଼ୁନି। ତାପରେ ଆମେ ଦେଖିଲୁ କାଇର ବସ୍ତା, ଯେଉଁଟାରେ କି ଲୋକମାନେ ଖାଆନ୍ତି। ୟାକୁ ଜିଆଇ ଟ୍ୟାଗ୍ ବି ମିଳିଛି। ଖାଇଛନ୍ତି କି ନାଇଁ ବା? ତାପରେ ଆମ୍ବ ତୋଳା ସଇଲା। ଆମେ ଗଲୁ ଫେରି କୁଆଡ଼େ? ଗୋଟେ ଛେଳି ପାଖକୁ। ଛେଳି ପାଖକୁ ଆମେ ଯାଇନଥିଲୁ, ଛେଳି ଆମ୍ବର ବାସ୍ନା ଆମ ପାଖକୁ ଆସିଥିଲା। ତାକୁ ଗୋଟେ ଆମ୍ବ ଦେଇ ଆମେ ଦେଖେଇଲୁ ଏଠି ଆପଣଙ୍କୁ କ'ଣ ଗୋଟେ ସୁନ୍ଦର ଫୁଲ ଗଛଟିଏ ଦେଖେଇଲୁ। ତା ଅଛି ଆମ ଗାଁର ଚାରିପଟ ତ ଆପଣଙ୍କୁ ଦେଖିଲୁ ଖାଲି ଜଙ୍ଗଲ ଟୁ ଜଙ୍ଗଲ। ତାପରେ ଆମେ ଦେଖିବା ଗଲେ ସୁନ୍ଦର ପୋଖରୀ ଟିକେ। ତାପରେ ଆପଣ କହିପାରିବେ ସୁନ୍ଦର ପୋଖରୀରୁ କ'ଣ କ'ଣ ସବୁ କରାଯାଏ। ଆଲୋ ଆଲୋ, ପୋଖରୀ କ'ଣ କରିବ? ପୋଖରୀ ତ ପାଣି ନାହିଁ। ମୁଁ ସେଇଆ କହୁଛି ଆଉ, ପୋଖରୀଟା ହେଲେଣି କେତେବେଳେ ଆସିକି ଗାଧେଇବି, ଦେଖିଲା ବେଳକୁ ପାଣି ନାହିଁ। ତାପରେ ଆମେ ଆସି ସାରିଲା ପରେ ଏଇଠି ଗୋଟେ ସୁନ୍ଦରୀ ଝିଅଟେ ହିଁ ହିଁ ହେଇକି ଯାଉଥିଲା ଆମ୍ବ ଗୋଟେଇବା ପାଇଁ। ତ ଆମେ ଆସିଲୁ ଆଉ ଗୋଟେ ପୋଖରୀକୁ, ଯେଉଁଥିରେ କି ପାଣି ଥିଲା। ଏଇ ପୋଖରୀ ଗୁଡ଼ିକ ସବୁ 30 ଫୁଟର ଗଭୀର। ମୁଁ ସେଥିପାଇଁ ଯିବା ପାଇଁ ପସନ୍ଦ କଲି ନାହିଁ। ତାପରେ ସୂର୍ଯ୍ୟ ଆମ ମୁଣ୍ଡ ଉପରୁ ଯାଇ ଆମ ଡାହାଣ ପାର୍ଶ୍ୱରେ ହେଲେଣି, କାରଣ ଆମେ ଠିଆ ହେଇଥିଲୁ ଦକ୍ଷିଣ ଦିଗକୁ ମୁହଁ କରିକି। ତାପରେ ଦେଖିଲୁ ଏଠି ମୋ ଭାଇ ଯିଏ ହେବ, ସେ ଡେଇଁ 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 ପଳେଇଛି କ'ଣ ତଳକୁ। ମୁଁ କହୁଛି ମୁଁ ଯାଇପାରିବିନି, ସେ କିନ୍ତୁ ପଳେଇଛି। ଏଠି ସୁନ୍ଦର ସୁନ୍ଦର ପଥରକୁ ଆପଣମାନେ ଦେଖିଲେ, କେତେ ବଡ଼ ବଡ଼ ପଥର ବାହାରିଛି। ମୋ ଦିଦି ବି ତା ପଛେ ପଛେ ଦୌଡ଼ି ଦୌଡ଼ି ପଳେଇଲା, କିନ୍ତୁ ମୋର କଲିଜା ନାହିଁ ଯିବା ପାଇଁ। କିନ୍ତୁ ମୁଁ କ'ଣ ଛାଡ଼ିବା ପିଲା? ମୁଁ ଆଉ ଗୋଟେ ସାଇଡ଼୍ରେ ଡେଇଁ ଡେଇଁ ହେଇ ତାଙ୍କ ପାଖକୁ ପହଞ୍ଚିଗଲି। ତ ଏଠି ଫୁଲେଇ ଗୋଡ଼ ଲମ୍ବେଇକି ବସିଛି, ଯେମିତି ସାତ ସମୁଦ୍ରରେ ବସିଛି। ତ ଆପଣଙ୍କୁ ମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ। ଆମ ଆମ୍ବ ତୋଳା ସଇଲାଣି। ମୋତେ ଲାଇକ୍ କରିବେ। Thank you.